꺼내지 마. 꺼내지 마. 더 꺼내지 마. 뭐라 꺼내지. 뭐라 꺼내지 마. 아래 못자라서 뭐라 꺼내지. 뭘 좋아하시겠다. 바빠 손가락으로 끼. 너 뭐하고 니네 맛살아. 꺼내지. 에이. 에이. 저 미쳐. 아빠는 사마스 미쳐. 꺼내지 마. 뭐 하고 뭐 배스 벌로 하고 자르지. 에미티 가면 세 까베비 거리가 들어. ମାଲିକ ମାଲିକ ସହିତ ସେ କେବେ ବି ବିଶ୍ୱାସଘାତକତା କରିନଥିବ ଚାକର ହେଲେ ବି ଆମେ ମଣିଷ ଆମର ଇଜ୍ଜତ ଅଛି ଏଇ ଇଜ୍ଜତ ଟିକ କେହି ଆମେ ସମାଜରେ ବଞ୍ଚି ରହିଛୁ ତୁମେ ଠକ ଠକ ତାଙ୍କର ସା ଭଲ ଇଜ୍ଜତ ଏଡ଼େ ଇଜ୍ଜତ ବାଲା ଇଜ୍ଜତ ଦେଖ ହଠାତ୍ ମେ ପଚାର ତମ ହକୁ ତାପରେ ଜାଣିପାରିବୁ ଘଟଣା ସତ ନା ମିଛ ହଠାତ୍ ବାବୁ ଆମେ ତମ
ଆମେ ମାଲିକ ମାଲିକାଣୀଙ୍କ ସହିତ କେବେ ବି ବିଶ୍ୱାସଘାତକତା କରିବୁନି। ତଥାପି ଆପଣମାନେ କହୁଛନ୍ତି ଯେତେବେଳେ ମୁଁ ମୋ ବୋହୂକୁ ପଚାରିବି, ପଚାର ଏମାନେ ଯାହା କହୁଛନ୍ତି ସେ କଥା କଣ ସତ? ଏମାନେ ଯାହା କହୁଛନ୍ତି ସେ କଥା କଣ ସତ? ମା ମୁଁ ତତେ ପଚାରୁଛି, କହ ଏମାନେ ଯାହା କହୁଛନ୍ତି ସେ କଥା କଣ ସତ? ମୋ ବାପା କଥାଟା ସତ। শাস্তি দিলে আপনার মন শান্তি হব? কুহতো বাবু কুহতো। আরে ও ମୁଁ ଯାହା କହିବି ତୁ ସେ କଥା କରିପାରିବୁ? ଭାଇ ବାବୁ ଆପଣ ଯୋଉ ଦଣ୍ଡ ଦବା କଥା କହିବେ ମୁଁ ତାକୁ ସେଇ ଦଣ୍ଡ ନିଶ୍ଚୟ ଦେବି। ତାହେଲେ ଶୁଣ, ଯୋଉ କଳଙ୍କକୁ ପେଟରେ ଧରି ସେ ମୋ ବଂଶର ସର୍ବନାଶ କରିଛି, ମୋ ବିଶ୍ୱାସରେ ବିଷ ଦେଇଛି, ତା ଗର୍ଭରେ ଥିବା ସେ କଳଙ୍କର ଛିଟାକୁ ତୁ ନଷ୍ଟ କରିଦେ। ଆଉ ଟିକେ ପୂର୍ବରୁ ଭାଷଣ ମାରୁଥିଲୁ, ସେ କାମ କଲା ବେଳକୁ ପଛେଇ ଯାଉଛୁ। ଏଇନା ପରେ କହୁଥିଲୁ ମୁଁ ଯାହାକୁ ଇଚ୍ଛା କରିବ, ପୁଣି କଣ ହେଲା? ଆମେ କଣ ହେଲା ତୋର ସେଟା କହୁନୁ? ମୁଁ ଜାଣିନି ବାସୁ, ଭଲ ଭାବରେ ଜାଣେ ପ୍ରକୃତରେ ତୋ ଚାଲଟା ମୁଁ ଭଲ ଭାବରେ ଜାଣେ। ମୋ ଧନ ସମ୍ପତ୍ତି ପାଇବା ଆଶାରେ ତୁ ତୋ ବୋହୂକୁ ମୋ ଜ୍ୱାଇଁ ପଛରେ ଲଗେଇ ଦେଇଛୁ। ଆଉ ଟିକେ ଆଗରୁ ଲମ୍ବା ଲମ୍ବା ଭାଷଣ ମାରୁଥିଲୁ, ସେ ତ ଗୁଣବତ ବହୁ, ଗୋଟେ ଗୁଣବତ ବହୁ ଲକ୍ଷ୍ମୀପତି ବାବୁ ଗୋଟେ ବେଶ୍ୟା ସେ ଘରେ ରଖିଛୁ।